ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାଲିପାଟଣା ଅଞ୍ଚଳର କାକରଦ୍ରପୁର ଗ୍ରାମ ପଞ୍ଚାୟତ ଭୂତପଦା ଗୋଟେ ସ୍ଥାନ। ସେ ମଠ, ସେଠି ଗୋଟେ ପ୍ରଭୁଙ୍କର ମଠ ଅଛି, ସାଧୁ ଗୋସାଇଁ ମଠ। ଆଉ ସେ ସାଧୁ ଗୋସାଇଁ ମଠରେ ଆମେ ଆଜି ଆସି ପହଞ୍ଚିଛୁ। ଆଉ ପଚାରି ବୁଝିବା ସାଧୁ ଗୋସାଇଁ ମଠର ମଠାଧୀଶ ଯେଉଁ ବାବା ଅଛନ୍ତି ତାଙ୍କୁ ପଚାରିବା କ'ଣ ଏ ମଠର ମାହାତ୍ମ୍ୟ କ'ଣ, ଏଠି କିଭଳି ଭାବରେ ବାବା ଅଛନ୍ତି, କେତେ ଦିନ ହେଲାଣି ଇଏ କରୁଛନ୍ତି, ଏଠି ପୂଜାପାଠ କରୁଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି। ବାବାଙ୍କ ମୁହଁରୁ ଆମେ ପଚାରି ବୁଝିବା। ଆପଣ ନାଁଟା କହୁଛି। ହରି ଓମ୍ ତତ୍ସତ୍। ପ୍ରଭୁ ସାଧୁ ସିଂ ଗୁରୁ ପାଦ ପଦେ ଶରଣ। ଦୟାମୟ ପ୍ରଭୁ, ଭକ୍ତମାନେ ଆସିଛନ୍ତି, ପଚାରୁଛନ୍ତି ଇଏ ସାଧୁ ଗୋସାଇଁ ପୀଠ କେମିତିକା। ଇଏ ହେଉଛନ୍ତି ଅଲୌକିକ ଠାକୁର। ଯେତେବେଳେ ଯା ଡାକିବ ଭୋଗ ତାଙ୍କର ଗଞ୍ଜେଇ ଉଖୁଡ଼ା ଭୋଗ ଦେଇ ତାଙ୍କୁ କହିବ, ସମର୍ପଣ କରି କହିବ, ପ୍ରଭୁ ମୋତେ ଟିକେ କ୍ଷାନ୍ତ ଦିଅ। ସାଧୁ ଗୋସାଇଁ ପ୍ରଭୁ ତୁମକୁ ବିରାଜମାନ କରିବେ। ହଜିଗଲେ ପ୍ରଭୁ ଗଞ୍ଜେଇ ଦେବ, ସାଙ୍ଗେ ସାଙ୍ଗେ ଜିନିଷ ପାଇବ ପାଣିରୁ, କି ଯେଉଁଠି ପଡ଼ିଥାଉ ସେ ଖୋଜିକି ଆଣିକି ଦେଇଦେବେ। କହିବେ ଆରେ ଏଇଠି ପଡ଼ିଛି, ନେଇଯା। ଆଉ ବାଲିପାଟଣା ଗ୍ରାମରୁ ଯଦି ଗୋଟିଏ ଲୋକ ଆସୁଛି, ପ୍ରଭୁ ସାଧୁ ଗୋସାଇଁ ମୋର ରାତି 12ଟା ହେଇଗଲେ କେମିତି ମୁଁ ଯିବି, ଏଇଠି ଖଜଣି ବାଜିବ, ଏଇଠି ଖଜଣି ବାଜିବ, ତା କର୍ଣ୍ଣରେ ବାଜିବ। ମାନେ ରାତିରେ ଯିଏ ଡେରିରେ ବି ଆସୁଥିବେ, ହଁ, ଯଦି ଚିନ୍ତା କରିବେ ତାଙ୍କ କର୍ଣ୍ଣରେ ଖଜଣି ବାଜିବ। ସିଏ କହିବେ ଆରେ ଏ ସାଧୁ ଗୋସାଇଁ ଏଠି ତ ଖଜଣି ବାବୁଛି, ଚାଲେ ଚାଲେ, କାହିଁକି ମୋତେ କ'ଣ ଭୟ ଲାଗିବ। ସେଇ ଖଜଣି ଭଜନ ଶୁଣି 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 ଏଠି ଆସି ପହଞ୍ଚିଯିବେ। ହଁ, ଠାକୁର ବିରାଜମାନ ହେଇଯିବେ। ହେଲେ ଏଇଠି ପହଞ୍ଚିଲେ ବାବା ବାହାରି ପଡ଼ିବେ, ଧଳା ବସ୍ତ୍ର ପିନ୍ଧି ଆଗକୁ ନେଇଯିବେ, ଚାଲିଯିବେ। ସେ ଆଗେ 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 ଯିବେ। ବାବା କିଭଳି ଭାବରେ ଏଠି ମାହାତ୍ମ୍ୟ, ଯଦି ଆପଣ ଏକୁଟିଆ ବି ରାତିରେ ଆସୁଥାନ୍ତି, ଯଦି ଆପଣଙ୍କୁ ଭୟ ଲାଗୁଥାଏ, ସେତେବେଳେ ଆପଣଙ୍କୁ ବାବାଙ୍କର ରୁମ ଟାଙ୍କୁରି ଉଠୁଛି କହିଲା ବେଳକୁ, ସେତେବେଳେ ବାବା ନିଜେ ଏଇଠି ଖଞ୍ଜଣି ମାଡ଼ ହୁଏ ଏବଂ ବାବା ଆଗେ ଆଗେ ଚାଲନ୍ତି। ଆଉ ଭୟ ବି ଆପଣଙ୍କ ମନରେ ଆସିବ ନାହିଁ। ନା, ଭୟ ଆସିବନି। ଆପଣଙ୍କୁ ଛାଡ଼ି ଦେଇକି ଆସିବେ ଆଉ ଗାଁ ମୁଣ୍ଡରେ ଆଉ। ହଁ ହଁ, ଯେତେ ଯାହା ଯିଏ ଯାହା ମାନସିକ କରୁଛନ୍ତି, ରୋଗ ବୈରାଗ କି ଯାହାର ଯେଉଁ ଯେଉଁ କର୍ମ ପାଇଁ, ପ୍ରଭୁ ସାଧୁ ଗୋସାଇଁ ସବୁ ସାଫଲ୍ୟମଣ୍ଡିତ କରୁଛନ୍ତି ତାଙ୍କର। ଆପଣଙ୍କ ପୂର୍ବରୁ ଆଉ କିଏ ଥିଲେ ବାବା? ସିଏ ଥିଲେ, ରହିଥିଲେ, ଏଇ ଯେଉଁ ଆମ ଡେଙ୍ଗା ବାବା, ଧଳା ବାବା ଜଣେ ଥିଲେ, ଅନନ୍ତ ଠାକୁରେ, ସିଏ ରହିଥିଲେ। ଏଇଠି ତ ଲୋକମାନଙ୍କର ଅନ୍ୟ ପ୍ରକାରିଆ ଚରିତ୍ର, ରଖେଇ ଦଉନାହାନ୍ତି କାହାକୁ। ମୋତେ ତ ଏସିଆରେ କି କରିଦେଲି ଆଉ। ଆମର ତ ଭଗବାନ, ଆପଣ ତ ଶରଣାପନ୍ନ ହେଇକି ବର୍ତ୍ତମାନ ଅଛନ୍ତି। ହଁ, ଆଚ୍ଛା, ଇଏ ତ ଏତେ ଡେଭଲପ୍ ତ ହେଇନଥିଲା, ଏବେ ବୋଧେ କିଛି କିଛି କାମ ହେଇକି ଆଗକୁ ଆଗକୁ ସବୁ ଇଏ ହବ। ଆଚ୍ଛା, ତାହେଲେ ଆଉ ପ୍ରଭୁଙ୍କର ଗୁଣ କୀର୍ତ୍ତି ବହୁତ। ଆଉ କ'ଣ ଆଜ୍ଞା ବାବା, ଆଉ କ'ଣ ଅଛି କିଛି ଜାଣିଥିବେ? ଆଉ ତାଙ୍କର ଲେଖା ହେଇଛି, କୁଶଭଦ୍ରା ତୀରେ ପଶ୍ଚିମ ଭାଗରେ ଗ୍ରାମ କାକରୁଦ୍ରପୁର, ମହାସନ୍ଧି ସ୍ଥାନ ପାଦୁକା ଆଶ୍ରମ, ଭକ୍ତଙ୍କର ଗନ୍ତା ଘର, ବାରଣ ପଦକୁ କାରଣ ହୋଇବ ଶିଶୁ ଅନନ୍ତ କହନ୍ତି, ପଞ୍ଚସଖା ଭକ୍ତ ଏକ ମେଳ ହୋଇ କଳକି ଦର୍ଶନ ପାଇଁ। ଏଠି ପଞ୍ଚସଖା ଭକ୍ତ ଏକ ମେଳ ହେବେ, ଏଇ ଜାଗାରେ ଏକ ମେଳ। ହଁ। ଆଉ ଗୋଟିଏ ଲେଖିଲେ, ପୁଣ୍ୟତ କୁଶଭଦ୍ରା ରହି ମୁକ ସାକ୍ଷୀ, ସାଧୁମାନଙ୍କର ମେଳ ଗୁପତ ସ୍ଥାନଟି, ସତ୍ୟ ସନାତନ ହରେ ରାମ, ସାଧୁ ଗୋସାଇଁ ନାମ ବ୍ରହ୍ମ, ପତିତ ପାବନ କଳକି ରାମ, ସତ୍ୟ ସନାତନ ଗାଦି ବ୍ରହ୍ମ। ଏଇଟା ମାଳିକାରେ ବି, ଶିଶୁ ଅନନ୍ତ ମାଳିକାରେ ଲେଖା ହେଇଛି। ଏଇଠି 5 ଜଣ ସଖା ଏକତ୍ର ହେବେ। ହଁ, ତାମାନେ ଏଇଟା ଶିଶୁ, ମାନେ ଆମର ଯେଉଁ ମାଳିକା ଲେଖିଛନ୍ତି 5 ଜଣ, ତାଙ୍କ ଭିତରୁ ଏ ମଠ ବି ସେଇମାନଙ୍କର ଇଏରେ ଯାଉଛି। ହଁ, ସେ ବହୁତ ବର୍ଷ ତଳେ ସାଧୁମାନେ ଥିଲେ, ଯୋଡ଼ିଏ ସାଧୁ ଆସି ଯାଇଥିଲେ ଆଡ଼େ। ସେ ଯାଉଥିଲେ ସେଇ ବାଟେ, ପ୍ରାଚୀ ନଦୀ ବାଟେ, 2 ଜଣ ସାଧୁ ଆସିଲେ ଭାରି। 2 ଜଣ ସାଧୁ ଆସି ରହିଲେ ଏଇଠି। ଗୋଟିଏ ସାଧୁ ଜୀବନ ଦେହତା
ପଳେଇଲେ, ସେ କୁଆଡ଼େ ପଳେଇଲେ। ଆଉ ଗୋଟିଏ ସାଧୁ ସେଇ ରହିଥିଲେ, ବାସୁଦେବ ଆୟୁ ପ୍ରୀତିଆର୍ଥେ ବୋଲ ଆନନ୍ଦ ହରି ହରି ବୋଲ। ବାସୁଦେବ ତାଙ୍କ ନାଁ। ହଁ, ବାସୁଦେବ ତାଙ୍କ ନାଁ। ଗୁଡ଼ା ଦେଖାଦେବେ ଆପଣ ଯଦି ଟିକେ ବସିଯିବେ, କହିବେ ସେ ଘରେ ବି ବସିଲେ ଠାକୁର କହିଲେ। ଦେଖା ବି ଦିଅନ୍ତି ନା ହଁ ସେଇଭଳି ନିଷ୍ଠା ଇଏରେ ଯଦି ବସିବେ ହଁ, ତାହେଲେ ସେ ଦେଖା ଦିଅନ୍ତି। କାହିଁ ଖାଲି ସେମିତି ବସିଲେ ଠାକୁରଙ୍କୁ ଡାକିଲେ ସେ ବୁଢ଼ା ଶୁଣୁଛି। ଶୁଣୁଛନ୍ତି ହଁ ଆପଣ କେବେ ଏମିତି ଅନୁଭବ ହଁ ହଁ କରିଛନ୍ତି? ହଁ, ମୋତେ ଗୀତ ପଢ଼େଇକି ଶୁଣେ ଏମିତି। ଗୀତ ପଢ଼ିକି ଶୁଣନ୍ତି? ମୋତେ ଗୀତ ପଢ଼େଇକି ଶୁଣନ୍ତି ଲୋ। ଇଏ ହେଲେ ଜାଣ ଆମେ କ ପିତା ଇଏ ପିତା। ହଁ ହଉ ଆଜ୍ଞା, ଆମେ ତ ଆସିଥିଲୁ ଆପଣଙ୍କ ଦେଖା ହେଲୁ। ଆମେ ତ ଏଇ ମାଳିକା ପୀଠ ଭଗବାନଙ୍କ ଇଏରେ ଆମେ ବୁଲିଛୁ। ଆଉ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ବାବାଙ୍କ ସାଙ୍ଗେ ସାକ୍ଷାତ ହେଇ ବହୁତ ଖୁସି ଅନୁଭବ କଲୁ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଜଣେ ମାଳିକା ବର୍ଣ୍ଣିତ ପୀଠ, ଏଠି ସମସ୍ତ ପଞ୍ଚସଖା ଏଇଠି ଏକତ୍ରିତ ହେବେ, ବାବା ଏହା କହୁଛନ୍ତି। ତେଣୁକରି ନମସ୍କାର। ଆମେ